ଗୋଟେ ମିନିଟ୍। ଗୋଟେ ମିନିଟ୍। କ'ଣ ହେଲା ଦେବୁ? କିଛି ନାହିଁ ଭାଇନା, ମୋର ଗୋଟିଏ ବୋଲି ବ୍ୟୁଟିଫୁଲ ଭାଣିଜୀର ଆଜି ନିର୍ବନ୍ଧ। ମୁଦି ପିନ୍ଧା ତ ହବ, କିନ୍ତୁ ତା ପୂର୍ବରୁ ଉପସ୍ଥିତ ଅତିଥିମାନଙ୍କ ପାଇଁ ମୋର ଗୋଟେ ସ୍ପେଶାଲ ଉପହାର। ୟେସ୍, ଆକ୍ସନ୍। ଆରେ ଦେଖି ତୋର ନଟି ନଟି ଡ୍ରେସ୍, ହଁ ମନ କହୁଛି ଘଟିବ କିଛି କେସ। ଆରେ ହଟ ବାଲି ବାଲି ମା, ଚାଲ ଘଟାଲା କିଛି କରମା, ଜମେଇ ଦେବି ପାଇଲି ଟିକେ ଚାନ୍ସ, ଗୋରି ଟିକେ ହେଇ ଯାଉ ଡିଜେବାଲା ଡ୍ୟାନ୍ସ, ଡିଜେବାଲା ଡ୍ୟାନ୍ସ, ଗୋରି ଟିକେ ହେଇ ଯାଉ ହେଇ ଯାଉ ଡିଜେବାଲା ଡ୍ୟାନ୍ସ, ଡିଜେବାଲା ଡ୍ୟାନ୍ସ। ଆଲୋ ମୋଟାଉନ ବାଲି, ଲାଗୁଛୁ କଚି କଲି, ତୋ ପାଇଁ ଟେନସନ ହେଇ ମରୁଛି ଡେଲି ଡେଲି। ବ୍ୟୁଟିଫୁଲ ବ୍ୟୁଟିଫୁଲ, ଧନ୍ୟବାଦ। ଏବେ ନାଚ ଗୀତ କାର୍ଯ୍ୟକ୍ରମ ସରିଗଲା ଭାଇନା, ଏଥର ମୁଦି ପିନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହଉ। ଟିକେ ଟିକେ ରୁହ। ସମୁଦି, ଆପଣ ଯଦି ଅନୁମତି ଦିଅନ୍ତେ ତାହେଲେ ଏଠି ପୂଜାରୀ ନନା ଦୁଇ ଧାଡ଼ି ମନ୍ତ୍ରପାଠ କରିଦିଅନ୍ତେ, କାହିଁକିନା ଏମିତି ଶୁଭ ବେଳାରେ ଟିକେ ପୂଜାପାଠ କରିଦେବାଟା ଭଲ। ଆରେ ବିଷ୍ଣୁ ପ୍ରସାଦ ବାବୁ, ଏଥିରେ ପଚାରିବାରେ କ'ଣ ଅଛି? ଭଲ କାମ କରିବାକୁ କିଏ କ'ଣ କେବେ ମନା କରିବ? ତା ଛଡ଼ା ଏହାଠୁ ବୋଲି ଭଲ କାମ ଆଉ କ'ଣ ଅଛି ଯେ? ଆସନ୍ତୁ ଆସନ୍ତୁ ଯିବା। ରକେଟ, ସେ ଦୁଇ ଜଣ ନାହାନ୍ତି, କୁଆଡ଼େ ପଳେଇଛନ୍ତି ବି? ଏଇଟା ଠିକ ସୁଯୋଗ, ଚାଲ ଖସିବା। ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ, ସର୍ବଦା ସୁଖୀ ରୁହ। ବିଷ୍ଣୁପ୍ରସାଦ ବାବୁ, ଏବେ ମୁଦି ପିନ୍ଧିବାର କାର୍ଯ୍ୟ ଆରମ୍ଭ କରିବା। ଆପଣ ଯାହା କହିବେ ନନା। ହଁ, ଏତ
चलो चलो एडी पळाम ना मो बेला पूरा खराब हे जीवो एमिते त हमको खाय मिलनी ये भूत त हमको खाय देबो सबले खे माई चले डरचू भूत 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 के भूत रो दिबे मते लागु छी ता भीतर के गोटे अछि भूत भूत उल्लावे भूत नु छाडे जय हनुमान ज्ञान गुरु सागर जय कपी सती लोक उजागर राम दूत अद्वित बल धाम आंजनी पुत्र पवन सुत राम महावीर विक्रम बजरंगी कुमति निवार सुमति के संगी कंचन बरन विराज सुबेश कानन कुंडल कुंचित की आपण को एमती अवस्था ये बंद किए कर मत जगह कहीं भल लगुनि चलो एटु शीघ्र भाईना मो बाबा निय ब्यूटीफुल बा ने तमें किए झी ये सब कौन कह ठीक कहू यार कथबार्ता कौन करे तो तुम्हें निजक मस्त्री बोली कह चले मु तो तुमको चिन्हनी मो ना एमती मिछ कथा कह तुम साहस केमती है जदि तुम्हें कह तुम हो स्त्री तेल यार किसी प्रमाण तुम पाखे अच्छे प्रमाण देख तेबे देख
ଆପଣଙ୍କ ଝିଅକୁ ଯଦି ସିଏ ବାହା ହୁଅନ୍ତି ତାହେଲେ ଏଇଟା ହବ ତାଙ୍କର ତୃତୀୟ ବାହାଘର। ମୁଁ ତାଙ୍କର ପ୍ରଥମ ବାହାଘର ବିଷୟରେ ଆଦୌ ଜାଣିନଥିଲି। ସେ ମୋର ଦେଖା ହେଲା ପରେ ତାଙ୍କର କଥାବାର୍ତ୍ତା ବ୍ୟବହାରରେ ମୁଁ ପୁରା ପାଗଳ ହୋଇଯାଇଥିଲି। ଆଉ ମୋତେ ଲାଗିଲା ସେ ବହୁତ ଭଲ, ତାଙ୍କର ହୃଦୟ ବହୁତ ବଡ଼। କିନ୍ତୁ ପ୍ରକୃତ କଥାଟା ଥିଲା ଠିକ ଓଲଟା। ଉପରେ ଯେତେ ମିଠା ମିଠା କହିଲେ ବି ମନରେ ତାଙ୍କର ଥିଲା ବିଷ। ମୁଁ ଭାବିଲି ଇଏ ପଛେ ଯାହା ହୁଅନ୍ତୁ, କିନ୍ତୁ ତାଙ୍କ ପରିବାର ଲୋକଙ୍କ ସହିତ ମିଶି ମୁଁ ମୋର ବାକି ଜୀବନ କାଟିଦେବି। ହେଲେ ହେଲେ ମୋର ସେ ଭାବନା ବି ଭୁଲ ହେଇଗଲା। ସିଏ ଆଉ ତାଙ୍କ ପରିବାର ଲୋକ ଠିକ ଏକା ଭଳି ମଣିଷ ଚେହେରା ଥିବା ଏମାନେ ଜଣେ ଜଣେ ଟଙ୍କା ଶସା ରାକ୍ଷସ। ଗୋଟିଏ ପରେ ଗୋଟିଏ ଧନୀ ଘର ଝିଅକୁ ବାହା ହେଇ ସେମାନଙ୍କ ବାପା ମାଆଙ୍କ ତଣ୍ଟି ଚିପି ଟଙ୍କା ଆଣିବେ, ଆଉ ସେଥିରେ ନିଜର ପ୍ରପର୍ଟି ବଢ଼େଇବେ। ବାହାଘର ପୂର୍ବରୁ ସେମାନେ ଭଦ୍ରଲୋକ ଭଳି ଦେଖେଇ ହେବେ, ହେଲେ ଥରେ ବାହାଘର ସରିଗଲା ପରେ ସେମାନେ ତାଙ୍କର ପ୍ରକୃତ ରୂପକୁ ଫେରିଯିବେ। ଆଉ ତୁମ ସାଙ୍ଗରେ ମଧ୍ୟ ଏମିତି ହେବାକୁ ଯାଉଛି, ଆଉ ସେଥିପାଇଁ ମୁଁ ତୁମକୁ ଆଗରୁ ସତର୍କ କରାଇଦେଲି। ଏ ଲୋକ ସହିତ ମୋର ଆଉ ରହିପାରେ ନାହିଁ, ଆରେ ଆକୁ ତ ମୁଁ କୋର୍ଟରେ ଦେଖିନେବି। ହେଲେ ସବୁ ସତ କଥା ଜଣେଇବା ଲାଗି ମୁଁ ଏଠିକି ଆସିଥିଲି। ମୁଁ ଯେତେବେଳେ ତୁମ ବିଷୟରେ ସବୁ ଶୁଣିଲି ସିଧା ଦୁବାଇରୁ ଏଠିକି ଚାଲି ଆସିଲି। ହେଲେ ମୁଁ ଯେତେବେଳେ ହୋଟେଲରେ ପହଞ୍ଚିଲି ଦୁର୍ଯୋଗକୁ ଏଇ ରାକ୍ଷସ ଆବୁଡ଼ରେ ପଡ଼ିଲି। ଆଉ ଇଏ ମୋତେ ବେଳା ଭଲ ସେ ଲୋକ ଠିକ ସମୟରେ ପହଞ୍ଚି ମୋତେ ସେଠୁ ଉଦ୍ଧାର କଲା। ଦେବଦୂତ ଭଳି ଆସିଥିଲା ସେ। ଆଉ ମୋ ପାଇଁ ବି ସେ ଦେବଦୂତ ସାଜି ଆସିଥିଲା। ଲକି ବୟ, ମୋ ଜୀବନ ନଷ୍ଟ ହେବାରୁ ସେ ଲୋକ ଆଜି ରକ୍ଷା କରିଦେଇଛି। ଯେତେ ବାହା ହେବା କଥା ଏବେ ବାହା ହେଇଯା, ଖୁବ୍ ଶୀଘ୍ର ତୋର ଆଉ ମୋର କୋର୍ଟରେ ଦେଖା ହେବ। ଆପଣମାନଙ୍କୁ ମୁଁ ଆଖି ବୁଝି ବିଶ୍ୱାସ କରିଯାଇଥିଲି, ହେଲେ ମୁଁ ବିଶ୍ୱାସର ଏହି ମୂଲ୍ୟ ଦେଲେ। ଆପଣଙ୍କୁ ମୁଁ ଜଣେ ମୋର ଭଲ ବନ୍ଧୁ ବୋଲି ଭାବିଥିଲି। ଠିକ୍, ଆପଣମାନେ ଏଭଳି ଲୋକ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ତ ମୋ ସ୍ତ୍ରୀକୁ ଛାଡ଼ପତ୍ର ଦେଇଥାନ୍ତି, ଆଉ ତାପରେ ଆପଣଙ୍କ ଝିଅକୁ ବିବାହ କରିଥାନ୍ତି। ବାସ୍, ଚୁପ୍, ବହୁତ ହେଇଗଲା ତମ ବାହାଘର। ଆଉ ନିଜ ବିଷୟରେ ସଫେଇ ଦେଇ ମୁଁ ମୁଣ୍ଡଟାକୁ ଆହୁରି ଖରାପ କରେନି। କଣଟା ସେଠୁ ଓଲଟି ଯାଇଥାନ୍ତା ଯେ
ଆପଣଙ୍କ ଝିଅ ମୋର ଯେମିତି ଦାଗ, ତାକୁ ବାହାହେବା ତ ଦୂରର କଥା, ତା ଜନ୍ମଦିନରେ ବି କେହି ଆସୁନଥିଲେ। ତାକୁ ସବୁଦିନ ଘରେ ବସେଇବା ଅପେକ୍ଷା ତାକୁ ବାହା କରିଦେବା ଭଲ। ମୋର କ'ଣ ହବ କ'ଣ ନ ହବ ସେଇ ବିଷୟରେ ଆପଣମାନେ ଚିନ୍ତା କରନ୍ତୁନି। ସେ ବିଷୟରେ ଚିନ୍ତା କରିବା ପାଇଁ ମୋ ପାପା ଆଉ ମାମୁଁ ଅଛନ୍ତି। ସବୁ ଭୁଲ ଆମର, ମୋ ପାପା ବହୁତ ସରଳ, ସେ ଆପଣମାନଙ୍କୁ ବହୁତ ସହଜରେ ବିଶ୍ୱାସ କରିନେଲେ। ସେ ଜାଣିନଥିଲେ ଯେ ଆପଣମାନେ ତାଙ୍କ ସହିତ ଏମିତି ଖେଳ ଖେଳିବେ ବୋଲି। ଆପଣମାନେ ଏଠୁ ଦୟା କରିକି ଚାଲି ଯାଆନ୍ତୁ, ଯାଆନ୍ତୁ ଏଠୁ। ବାପା ବାପା, ଯାହା ହବାର ଥିଲା ତ ହେଇଗଲା, ତାକୁ ଆଉ ଚିନ୍ତା କରି କିଛି ଲାଭ ନାହିଁ। ଚାଲ ଆମେ ଆମେ ଘରକୁ ପଳେଇବା। ଚାଲ ବିଶ୍ୱାସଘାତ। ମୁଁ କ'ଣ ଭୁଲ ଭାଲରେ ଆଉ କା ଘରେ ପଶିଗଲି ନା କ'ଣ? ନାଇଁ ତ, ଏଇଟା ତ ଆମରି ଘର, ମୁଁ ତ ଠିକ ଜାଗାକୁ ଆସିଛି। ଆରେ ଅମୁ, ମୋ ଧନ, ତୁ କେତେବେଳେ ଆସିଲୁ? ଘର ଲୋକ ସବୁ ବାହାରକୁ ଯାଇଛନ୍ତି, ଆଜି ଡେରିରେ ଫେରିବେ, ମତେ ଘର ଜାଗା ଦେଇ ଯାଇଛନ୍ତି। ମୁଁ କହିଲି ଖାଲିରେ କାହିଁ ବସିବା, କମେଇଦେବା ଆଉ। ଦେଖିଲୁ କେତେ ଜଣ ବସିଛନ୍ତି? ଶୁଣୁ, ପ୍ରତି ବାଜିରେ ଯିଏ ଜିତିବ 100 ଟଙ୍କାରେ 40 ଟଙ୍କା ଆମର। କିଏ ଜିତିବି ହେରୁ ଆମର କ'ଣ ଜାଏସ ଅଛି? 140 ତ ଆମକୁ ମିଳିବ ନା। ପୋଲିସ ଫୋଲିସ କେହି ଆସିବେନି, କିଏ କାହିଁ ଜାଣିବ ଏଠି ଏମିତି ଗୋଟେ ଧନ୍ଦା ଚାଲିଛି ବୋଲିକି। ଆରେ ବା ବାପୁ, ତମେ ତ ପୁରା ବିଜନେସ ମ୍ୟାନ ପାଲଟିଗଲ, ମସ୍ତ ଆଇଡିଆ ଲଗେଇଛ ତ। ବସି ବସି ମାଲ କମେଇବାର ଗୋଟେ ଫାଣ୍ଟାଷ୍ଟିକ ଆଇଡିଆ, ଯେତେ ଯାହେଲେ ବି ଷ୍ଟାର ବାପା, ଷ୍ଟାର ନା। ନଜର ରଖିବା ଚାଲ। ହେ ଭଗବାନ, ତମେ କାହିଁକି ବାରମ୍ବାର ଏମିତି ପରୀକ୍ଷା ନେଉଛ? ସରଳ ଲୋକଟାକୁ ଏତେ କଷ୍ଟ ଦେଉଛ ପ୍ରଭୁ, ଆଉ ତାପରେ ବି ତମ ମନ ଶାନ୍ତି ହେଲାନି ଯେ ଏବେ ତାକୁ ଆଣି ହସ୍ପିଟାଲ ବେଡ୍ରେ ପକେଇଦେଲ। ମୋ ଭାଇନାକୁ ଠିକ କରିଦିଅ ଠାକୁରେ। ମୋ ବାହାଘର ପାଇଁ ହିଁ ବାପାଙ୍କର ଆଜି ଏମିତି ଅବସ୍ଥା ହେଲା। ମୋତେ ଆରମ୍ଭରୁ ଏ ପ୍ରସ୍ତାବ କିଛି ଠିକ ଲାଗୁନଥିଲା। ମୋ ମା ବି ଏ କଥା ସିଗ୍ନାଲରେ କହିଥିଲା, ବାପାଙ୍କୁ ବି ମୋର ଏ ବିଷୟରେ ଜଣେଇ ଦେବାର ଥିଲା।
ବର୍ତ୍ତମାନ ପରିସ୍ଥିତିରେ କିଛି ବି କହିହେବନି। ପେସେଣ୍ଟଙ୍କ ସିଭିୟର କାର୍ଡିଆକ୍ ଆରେଷ୍ଟ ହୋଇଛି, ତେଣୁ କଣ୍ଡିସନ ଷ୍ଟେବଲ୍ ନହେବ ଯାଙ୍କେ ଠିକ୍ସେ କିଛି ବି କହିହେବନି। ଦେଖନ୍ତୁ, ଆମେ ଆମ ତରଫରୁ ପୁରା ଚେଷ୍ଟା ଚଲେଇଛୁ, ବାକି ଭଗବାନଙ୍କ ଉପରେ। ଆଜି ଆଠ ଘଣ୍ଟି ପୁରା ଧରିଯାଇଛି, ଦିନ ସାରା ପ୍ରବଳ ଖଟଣି ପଡ଼ିଗଲା। ଭଲ ହେଲା ମା, ତୁ ମୋ ସାଙ୍ଗରେ ଯାଇଥିଲୁ, ତା ନହେଲେ ମୁଁ କ'ଣ ଏକୁଟିଆ ଏତେ ସବୁ କାମ ପାରନ୍ତି? ହଁ, ଏ ଘରେ ବାହା ହେଇକି ମୋତେ ଆଉ କ'ଣଟା ଭଲ ଜିନିଷ ମିଳିଛି କି? ଘରେ ଆଉ ବାହାରେ ବିନା ପଇସାରେ ଗଧ ଭଳିଆ ମୋତେ ଖଟେଇବା ଛଡ଼ା ତୁମେ ଆଉ କ'ଣଟା ଦେଉଛ କି? କିଲୋ, ତତେ ଶୁଭୁନି? କ'ଣ ସେ ମୋବାଇଲଟାକୁ ଟୁପୁ ଟୁପୁର କରୁଛୁ, ତା ଭିତରେ ପଶି ଯାଉନ? ଦିନ ରାତି ଯେତେବେଳେ ଦେଖ 24 ଘଣ୍ଟା ସେ ମୋବାଇଲଟାକୁ ଟିପିଆରେ ଲାଗିଛି। ଆରେ ଘରକୁ ଚାଲେ, ଘର ଆସିଲାଣି ପରା, ଓହ୍ଲା ଆ। 40 ଟଙ୍କା ଦେଲୁ, ମୁଁ କୋଉଠୁ ପଇସା ଆଣିବି ଯେ? ସବୁ ତ ପଇସା। ହଁ ହଁ, ମତେ ଦେଇ ଦଉଛୁ ଘର ଖର୍ଚ୍ଚ ପାଇଁ। ମାସକୁ 5000 ଟଙ୍କା ଦରମା ପାଉଛି, ହୋଟେଲରେ ରିସେପ୍ସନିଷ୍ଟ ଚାକିରି କରିଛି, ମୁଁ କ'ଣ ହୋଟେଲର ମାଲିକିଆଣୀ ହେଇଛି ନା କ'ଣ? ମୁଁ ଜାଣିଛି ତୁ ଏସବୁ କଥା କହିବୁ ବୋଲି, ମୁଁ ତତେ ଚେଞ୍ଜ ପଇସା ମାଗୁଛି, ତାକୁ ଦେବି ଦେ। ତମେ ହିଁ ଚେଞ୍ଜ ଦେଇଦିଅ। ଯେତେବେଳେ ବି ଦେଖ ଏମାନେ ଖାଲି ପଇସା ମାଗିବାରେ ବ୍ୟସ୍ତ, ଆଜି ଏ କାମ ପାଇଁ କାଲି ସେ କାମ ପାଇଁ। ଘର ଲୋକ ନୁହନ୍ତି ତ ଏମାନେ ସବୁ ହେଉଛନ୍ତି ମୋ ଧାରୁଆ, ମୁଁ କାହିଁ ସେମାନଙ୍କୁ ସବୁବେଳେ ପଇସା ଦେବି? ମୁଁ ତ ଏବେ ଖାଲି ମୋ ବାହାଘର ପାଇଁ ଟଙ୍କା ସଞ୍ଚୟ କରୁଛି, ଆଉ ଯେଉଁଦିନ ସବୁ ଟଙ୍କା ସଞ୍ଚୟ କରିଦେବି ସେଦିନ ମୁଁ ଏ ଘର ଛାଡ଼ି ମୋ ବୟଫ୍ରେଣ୍ଡ ସହ ପଳେଇବି, ତାପରେ ଯାଇ ଏମାନେ ଠିକ୍ ବୁଦ୍ଧି ଶିଖିବେ। ବେଶୀ ଦେଲାରୁ ବେଶୀ ମୁହଁ ହେଇଯାଉଛି ଏମାନଙ୍କର। କିଲୋ, ଏଠି ଖୁଣ୍ଟଟା ଭଳିଆ ଠିଆ କ'ଣ ଭାବୁଛୁ? ଘର ଆସିଲାଣି ପରା, ଭିତରକୁ ଚାଲେ। ହଁ, ତୁ ଏତେ ଗଜରେ ଗଜରେ ହନା, ଚାଲ। ଦେଖେ ତାକୁ, କ'ଣ ଦି ପଇସା ରୋଜଗାର କରୁଛି ଯେ, ତୁ କେତେ ଷ୍ଟାଇଲ ମାରୁଛି। ବାହା ହେଇନି ବୋଲି ଏତେ ରଙ୍ଗ, ଥରେ ବାହା ହେଇଯାଉ, ଛାଏ ସାବାଡ଼ ହେଇଯିବ ଯେ। ସାର୍, ଆପଣ ସେମିତି କୁହନ୍ତୁନି, ଏଇଠି ଭଲ ଟ୍ରିଟମେଣ୍ଟ ହଉଛି ବୋଲି ଆମେ ବାପାଙ୍କୁ ଏଇଠି ନେଇକି ଆସିଲୁ। ଆପଣଙ୍କୁ ନିରାଶ କରନ୍ତୁନି, ଯେତେ ଟଙ୍କା ଖର୍ଚ୍ଚ ହବ ଆମେ ଦବୁ, ଯାହା ଲାଗିବ ଆମେ ଦବୁ, କିନ୍ତୁ ମୋ ବାପାଙ୍କୁ ଭଲ କରିଦିଅନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ବାପାଙ୍କୁ ଭଲ କରିଦିଅନ୍ତୁ। ହଁ ଡକ୍ଟର, ଆପଣ ପଇସା ବିଷୟରେ ଜମା ଚିନ୍ତା କରୁଥିଲେ, ଯେତେ ପଇସା ଖର୍ଚ୍ଚ ହବ ଆମେ ଖର୍ଚ୍ଚ କରିବୁ। ଡକ୍ଟର, ମୋ ଭାଇନାକୁ ବଞ୍ଚେଇ ଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଏମିତି ବ୍ୟସ୍ତ ହେଲେ କିଛି ବି ଲାଭ ହେବନି, ଧୈର୍ଯ୍ୟ ଧରନ୍ତୁ, ଆମ ପାଖରେ ଆଉ କିଛି ବି ନାହିଁ। ପେସେଣ୍ଟଙ୍କ କଣ୍ଡିସନ ଏବେ ବି ବହୁତ ଖରାପ ଅଛି, ତା ଛଡ଼ା ଆମେ ଆମ ତରଫରୁ ସବୁ ପ୍ରକାର ଚେଷ୍ଟା ଚଲେଇଛୁ, ପାୱାରଫୁଲ୍ ଇଞ୍ଜେକ୍ସନ୍ ସହିତ ଟ୍ରିଟମେଣ୍ଟ ଆରମ୍ଭ ହୋଇଗଲାଣି। ଏବେ ଖାଲି କେବଳ ଆପଣ ଭଗବାନଙ୍କୁ ଡାକନ୍ତୁ ଯେ ସେ ଟ୍ରିଟମେଣ୍ଟ ସବୁ କାମ କରିଯାଉ ଆଉ ସେ ଭଲ ହୋଇଯାଆନ୍ତୁ। ଆଠୁ ଅଧିକା ମୁଁ ଆପଣମାନଙ୍କୁ ଆଉ କିଛି ବି କହିପାରିବିନି, ପ୍ଲିଜ୍ ଆପଣମାନେ ମୋତେ ସହଯୋଗ କରନ୍ତୁ, ଆଉ କାଲି ସକାଳେ ରିପୋର୍ଟ ଆସିବା ଯାଙ୍କେ ଅପେକ୍ଷା କରନ୍ତୁ।
पापा, मो पापा जीवन रे प्रथम थर पाई मते बहुत हेल्पलेस लागुची। मो पापा को पाई मु किछि करि पारुनी, कोन करिबे मु?